ଜୟ ଜଗନ୍ନାଥ। ମୁଁ ସୋନା ବାନାର୍ଜୀ, ଜନତା ଜାଗରଣର ପ୍ରେସିଡେଣ୍ଟ। ଆଜି ଗୋଟେ କଥା କହିବି। ଟ୍ରାଫିକ୍ ନିୟମ ଉପରେ ବହୁତ କିଛି ଚାଲିଛି। ଗାଡ଼ି କାଗଜପତ୍ର ଉପରେ ନୂଆ ନୂଆ ନିୟମ ଆସୁଛି, ନୂଆ ନୂଆ ନିୟମକୁ ଲାଗୁ କରୁଛନ୍ତି, ତାକୁ ମାନିବା ପାଇଁ ପବ୍ଲିକକୁ ବାଧ୍ୟ କରାଯାଉଛି। ପଲ୍ୟୁସନ୍ ନଥିଲେ, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଆପଣଙ୍କୁ ପେଟ୍ରୋଲ ପମ୍ପରେ ତେଲ ମିଳିବନି, ଏହା ବି ଖବର ଆସୁଛି। କିନ୍ତୁ ମୁଁ ଗୋଟେ ପଚାରିବି ସମସ୍ତଙ୍କୁ, ବିଶେଷ କରି ଆମର ଗଭର୍ଣ୍ଣମେଣ୍ଟକୁ, ଯେଉଁମାନେ ଏସବୁ ରୁଲ୍ ଲାଗୁ କରୁଛନ୍ତି ସେଇ ଡିପାର୍ଟମେଣ୍ଟକୁ ପଚାରିବି, ପଲ୍ୟୁସନ୍ ଖାଲି କ'ଣ ଗାଡ଼ିରୁ ହେଉଛି? ଗଛ କାଟିବା ଯୋଗୁଁ ପଲ୍ୟୁସନ୍ ହେଉନି? ବଡ଼ ବଡ଼ ଆପାର୍ଟମେଣ୍ଟ ତିଆରି ହେଉଛି, ଏତେ ବ୍ରିଜ୍ ତିଆରି ହେଉଛି, ଏତେ ସବୁ ଜିନିଷ ତିଆରି ହେଉଛି, ତା ପାଇଁ ବଡ଼ ବଡ଼ ଗଛ ସବୁ କଟା ହେଉଛି, ସେଗୁଡ଼ା ପାଇଁ ପଲ୍ୟୁସନ୍ ହେଉନାହିଁ? ରାସ୍ତାଘାଟ ଏତେ ଅପରିଷ୍କାର ରହୁଛି, ରାସ୍ତାଘାଟ ଖାଲ ଢିପ ରହୁଛି, ବର୍ଷା ପାଣି ନିଷ୍କାସନ ହେଇପାରୁନି, ତା ଉପରେ ନଜର ନାହିଁ? ଖାଲି ଆମ୍ ଜନତା ଉପରେ ସଦାବେଳେ ପ୍ରେସର। ଠିକ୍ ଅଛି, ତାହା ବି ମାନିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟର ଯେତେ ଗାଡ଼ି ଲାଗିଛି, ଯେତେ ଯାହା ବି, ତାର ପଲ୍ୟୁସନ୍, ତାର ସବୁ ଜିନିଷ ସବୁ ଠିକ୍ ଅଛି ତ? ସେଇଟା ଧରା ପଡ଼ିଲେ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଗଭର୍ଣ୍ଣମେଣ୍ଟର ଗାଡ଼ି ଯାଉଛି। ଆମ୍ ଜନତା ସଦାବେଳେ ହଇରାଣ ହେବେ, ସଦାବେଳେ ଫାଇନ୍ ଦେବେ। ବିଧାୟକଙ୍କର ଦରମା ବଢ଼ିଯିବ, ଏଇଟା ଗୋଟେ ବଡ଼ କଥା ଆପଣମାନେ କରିଦେଲେ। କ'ଣ ପାଇଁ ବିଧାୟକମାନଙ୍କ ଦରମା ବଢ଼ିଲେ ଆମର ରାଜ୍ୟର କ'ଣ ଲାଭ ହେବ ଭାବିଛନ୍ତି? 147 ଜଣଙ୍କର ମାସ ଦରମା ବଢ଼ିଲା, 1.3 + 4 ନା ଏମିତି କ'ଣ ବଢ଼ିଛି। ଯଦି ବଢ଼ୁଛି, ତାହେଲେ ମାସକୁ 5 କ୍ରୋର୍ ଏକ୍ସଟ୍ରା କେଉଁଠୁ ଆସିବ? ଆମ ପକେଟରୁ? ବିଚାର କରିବେ।